To our YouTube channel Resu lifestyle. ତ ଆଜି ଏତେ ଦିନ ପରେ ଭିଡ଼ିଓ ଆସିଛି, ତ ଆଜି ଗୋଟେ ରେସିପିର ଭିଡ଼ିଓ ଆଣିଛି, ବିଟ୍ ରୁଟ୍ ପରଟାର। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି ଭଲ ଭାବେ ବିଟ୍କୁ ଛୋଟ ଛୋଟ କରି କାଟି ଦେଉଛି। ଦେନ୍ ଏଠି ଏବେ ମୁଁ ଗ୍ରାଇଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ କଦୁକସ ବି କରିପାରିବେ। ଏବେ ସେଇ ଗ୍ରାଇଣ୍ଡକୁ ଆମେ ଏବେ ଅଟାରେ ପକାଇ ଭଲ ଭାବେ ଚକଡ଼ିବା, ଆଉ ଖାଲି ପାଣି ନ ଦେଇ ଏଇଥିରେ ପାଣି ମଧ୍ୟ ଦେଇକି ଆମେ ଏହାର ପାଣିକୁ ବି ଅଟାରେ ଧୀରେ ଧୀରେ ଦେଇ ଚକଡ଼ିବା। ଦେଖନ୍ତୁ, ମୋ ଅଟା ଏବେ ପୁରା ଚକଡ଼ା ରେଡ଼ି ହେଇସାରିଛି। କେତେ ସଫ୍ଟ ହେଇଛି, କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏଠି ମୁଁ ଏବେ ତା'ର ଗୁଳା ବନେଇ ରଖିଦେଲି। ଦେନ୍ ତାୱାକୁ ବସେଇ ତାୱା ଗରମ ହେଲା ପରେ ସେଥିରେ ମୁଁ ପରଟାକୁ ଗୋଟେ ଗୋଟେ କରି ପକେଇଲି। ପରଟା ଭଲ ଭାବେ ହେଇସାରିଲା ପରେ ସେଥିରେ ମୁଁ ଘିଅକୁ ଆଡ଼୍ କଲି। ଆପଣମାନେ ଚାହିଁଲେ ତେଲ ବି ଆଡ଼୍ କରିପାରିବେ। ତ ଭଲ ଭାବେ ତାକୁ ଏପଟ ସେପଟ ଲେଉଟେଇ ଭଲ ଭାବେ କରିବେ। ତ ଦେଖନ୍ତୁ, ମୋ ପରଟାଟା କେତେ ସୁନ୍ଦର ଦେଖାଯାଉଛି ନା? ଏବେ ମୋ ପରଟା ପୁରା ରେଡ଼ି ହେଇସାରିଛି। କେତେ ପୁରା ନରମ ହେଇଛି, ତାକୁ ପୁରା ଆରାମସେ ପୁରା ଚିରି ହେଇଯାଉଛି। ତା ସହିତ ସୋୟାବଡ଼ି ଆଳୁ ତରକାରୀ କମ୍ବିନେସନ୍ ବି ଭଲ ଅଛି।